ପ୍ରଭୁ ମୁଁ ମୋ ସାଙ୍ଗମାନଙ୍କ କଥାରେ ପଡ଼ିକି କାଟିଦେଲି ଯେ ମୋର ଆଉ ନାହିଁ। କଥା ବି ମୋ ମନରେ ଦୁଃଖ ନାହିଁ, କିନ୍ତୁ ମୋର ସେଇ ଝିଅ ଦରକାର। ଆଉ ଯଦି ତମେ ମତେ ଦେଖା ନ ଦିଅ, ସେଇ ଝିଅକୁ ନ ଦିଅ, ତାହେଲେ ତମ ମନ୍ଦିର ସବୁ ଭୋଗ ଖାଇଦେବି। ଇଏ କଣ ଦେଖି ଅଛି କୋଇ କାଇ କା ଜଣ ହଁ ଏଇଟା ତୁ ଠିକ କରୁଛୁ? ହଁ ଭାଇ ହଁ। ଆରେ ଏମିତି ଡାକିଲେ ଶ୍ୱଶୁର ପୁଅ ଠାକୁର ଏ ଜନ୍ମରେ କଣ ସତ୍ୟ ଯୁଗରେ ବି ଆସିବେନି। ଆଉ କେମିତି ଆସିବେ? ଶୁଣୁ ଶାଶୁଙ୍କ ବାଟ କରିଦେବ ଅଙ୍କା ବଙ୍କା, ଆରେ ମିଶା ଟିକେ ଶୁଖିଲା ଲଙ୍କା। A few moments later.